ମୁଁ ପୂଜା ଆପଣମାନଙ୍କ ଅନୁଭୂତିରେ ସାଇନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବାବାଙ୍କ ପୂଜା ବିଧି ଉପରେ କହିବି, ଯେଉଁଥିରେ ବାବା ଅତି ପ୍ରସନ୍ନ ହୋଇଥାନ୍ତି ଓ ଆଶୀର୍ବାଦ ବି କରିଥାନ୍ତି। ବାବାଙ୍କ ପୂଜା ବିଧି ଅତି ସରଳ ଉପାୟରେ ହୋଇଥାଏ। ଏଥିରେ କୌଣସି ଆଡ଼ମ୍ବର ହୋଇନଥାଏ। ବନ୍ଧୁଗଣ, ଆମ୍ଭେମାନେ ନିତି ସକାଳୁ ଉଠି ଆମ ପିତା ଓ ମାତାଙ୍କୁ ପ୍ରଣାମ କରୁଛେ, କାରଣ ପିତା ଓ ମାତା ହେଉଛନ୍ତି ଆମ ପ୍ରଥମ ଗୁରୁ ଆଉ ଦ୍ୱିତୀୟ ଗୁରୁ ରୂପେ ସାଇବାବାଙ୍କୁ ପ୍ରଣାମ କରିବା ଉଚିତ। ପ୍ରଥମେ ବାବାଙ୍କ ଆସ୍ଥାନକୁ ଭଲ ଭାବରେ ପରିଷ୍କାର କରି ବାବାଙ୍କ ପୂଜା କରିବା ଓ ସେହି ସ୍ଥାନରେ ଗଣେଶ ଠାକୁରଙ୍କୁ ବି ପୂଜା କରିବା ଉଚିତ। ବାବାଙ୍କୁ ପୂଜା କରିବା ସମୟରେ ବାବାଙ୍କର ବହି ସାଇ ଚାଳିଶା ଓ ସାଇ ସଚ୍ଚରିତ, ଏଥିରୁ ଯେକୌଣସି ବହି ଆପଣ ପଢ଼ନ୍ତୁ ଏବଂ ଆପଣ ବାବାଙ୍କୁ ହୃଦୟରୁ ସ୍ମରଣ କରନ୍ତୁ। ପୂଜା ମଧ୍ୟରେ ଆରତି କଲେ ବାବା ବହୁତ ପ୍ରସନ୍ନ ହୋଇଥାନ୍ତି। ଆରତି କରିବା ଦ୍ୱାରା ଘରର ସବୁ ନକାରାତ୍ମକ ଶକ୍ତି ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ ହୋଇଥାଏ। ଘରର ସବୁ ଅସୁବିଧା ମଧ୍ୟ ଦୂର ହୋଇଯାଇଥାଏ। ଘରକୁ ଆସୁଥିବା ବିପଦ ମଧ୍ୟ ଟଳିଯାଏ। ଏହାପରେ ପୂଜାରେ ବ୍ୟବହାର କରିଥିବା ଜଳକୁ ନେଇ ଆପଣଙ୍କ ମୁଖ୍ୟ ଦ୍ୱାରରେ ସେହି ଜଳକୁ ଫୁଲ ଦ୍ୱାରା ଛିଞ୍ଚନ୍ତୁ ଓ ବାବାଙ୍କୁ ପ୍ରାର୍ଥନା କରି କୁହନ୍ତୁ ଯେ ବାବା, ଘରର ସବୁ ଦୁଃଖ କଷ୍ଟ ଦୂର କରିଦିଅନ୍ତୁ ଆଉ ଘରର ସମସ୍ତଙ୍କୁ ରୋଗମୁକ୍ତ କରନ୍ତୁ ଓ ଘରକୁ ଲକ୍ଷ୍ମୀଙ୍କର ଆଗମନ ମଧ୍ୟ ହେଉ। ଏତିକି କହି ଜଳକୁ ଛିଞ୍ଚି ଦିଅନ୍ତୁ। ଏତିକି କରିବା ଦ୍ୱାରା ସ୍ୱୟଂ ଲକ୍ଷ୍ମୀ ମାତା ଆପଣଙ୍କ ଘରକୁ ଆଗମନ କରିବେ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଓମ୍ ସାଇନାଥାୟ ନମଃ।